ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ହୀରାକୁଦ ଡ୍ୟାମ୍ର 40ଟି ଗେଟ୍ ଦେଇ ବନ୍ୟାଜଳ ପ୍ରବାହିତ ହେବା ଫଳରେ ମହାନଦୀ ଅବବାହିକାରେ ଥିବା କଟକ ଜିଲ୍ଲାର ନରସିଂହପୁର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନରସିଂହପୁର ବ୍ଲକର ଜୋଡୁମ ପଞ୍ଚାୟତ ଓଡ଼ସିଙ୍ଗା ଗ୍ରାମ ମଧ୍ୟରେ ପଶିଲା ବନ୍ୟା ଜଳ। ଗ୍ରାମ ମଧ୍ୟରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ନୂଆପାଟଣା ପଞ୍ଚାୟତ ଡିମିରିଆ ଗ୍ରାମରେ ବନ୍ୟା ଜଳ ପ୍ରବେଶ କରିବା ଦ୍ୱାରା ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ଦୁଇଟି ଗ୍ରାମ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲେ ମଧ୍ୟ ଲୋକଙ୍କ ପାଖରେ କୌଣସି ସାହାଯ୍ୟ ପହଞ୍ଚି ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆପଣଙ୍କ ପରିଚୟଟା? ପାଣ୍ଡବ ବେହେରା। ଆଚ୍ଛା, କ'ଣ କହିବେ? ଆପଣଙ୍କ ଗାଁରେ ଯୋଉ ପାଣି ପଶିଲାଣି, କ'ଣ କହିବେ? ଆମ ଗାଁରେ 2 ଦିନ ତଳେ ନଦୀ ବଢ଼ି ଆସିଥିଲା। ତାପରେ ପାଣି କିଛି କମିଥିଲା। ତାପରେ ବର୍ତ୍ତମାନ ପାଣି ଥାଇ ଆଉ ପାଣି ଆସିଛି। ବର୍ତ୍ତମାନ ରାସ୍ତା ଉପରେ ଆଣ୍ଠିଏ ଆଣ୍ଠିଏ ପାଣି। ଆମର ଏଇ 365 ଘରରୁ 300 ଘର ଚାଷୀ। ସିଏ ପ୍ରାୟ ଆମ ଗାଁରେ ସମସ୍ତେ ମୂଳ କରି ଚଳନ୍ତି। 300 ଘର ଚାଷୀ ଭିତରୁ ସମସ୍ତେ ବାଇଗଣ, ଶାଗ, ପୋଟଳ କରନ୍ତି। ପ୍ରାୟ ଏକର ଏକର, ମାନେ କୋଟି କୋଟି ପ୍ରାୟ ଜାଗା ବାଇଗଣ କରନ୍ତି। ବର୍ତ୍ତମାନ ସବୁ ବୁଡ଼ି ଯାଇଛି। ବର୍ତ୍ତମାନ ଆମ ପ୍ରଶାସନ ବି ଆମ ପାଇଁ କିଛି ନାହିଁ। ବର୍ତ୍ତମାନ ଆମେ ଯିବା ଆସିବା ପାଣିରେ କରୁଛୁ। ଆମେ କେମିତି ଗଭର୍ଣ୍ଣମେଣ୍ଟରୁ କିଛି ପାଇଲେ ଆମେ ବିଶେଷ ଉପକୃତ ହେବୁ। ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ସହଯୋଗ କରିବା ପାଇଁ ଦାବି କରିଛନ୍ତି ଉଭୟ ଗ୍ରାମବାସୀ। ଆପଣଙ୍କ ନାଁଟା କ'ଣ? ମୋର ଆଜ୍ଞା ଟୁନା ବେହେରା। ଆଚ୍ଛା, ଘର? ପଡ଼ସିଙ୍ଗା। ଆଚ୍ଛା, କ'ଣ କହିବେ? ଆପଣଙ୍କ ଗାଁରେ ବର୍ତ୍ତମାନ ପାଣି ପଶିଲାଣି, କ'ଣ କହିବେ? ଆଜ୍ଞା, ବର୍ତ୍ତମାନ ମୁଁ ଘରେ ରାତି ଥିଲୁ। ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ଏମିତି ପାଣି ଆସିଲା ଯେ ଦୋକାନ ଘରେ ପାଣି ପଶିଗଲା, ସଉଦା ପତ୍ର ସବୁ ନଷ୍ଟ ହୋଇଗଲା। ଜଳଖିଆ ଦୋକାନ ଏକରେ ମିଶେ କରିଥିଲି, ସବୁ ଯେଉଁ ରାସନ ଜିନିଷ ଥିଲା ସବୁ ନଷ୍ଟ ହୋଇଗଲା। ବର୍ତ୍ତମାନ ଦୋକାନ ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି ସବୁ। ବର୍ତ୍ତମାନ ସବୁ ଯାହା ରାସନ ଜିନିଷ ରଖିଥିଲି ସବୁ ବର୍ତ୍ତମାନ ନଷ୍ଟ। ଆଉ ବର୍ତ୍ତମାନ ଯାହା ସରକାର ତରଫରୁ ଯଦି ଯାହା ଯଦି ମିଳିବା କଥା ବୋଲେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। କ'ଣ ମିଳିବା କଥା, ଆପଣ ମୋ କ୍ଷତିପୂରଣ ମୁଁ କେମିତି ପାଇପାରିବି, ସେଇ କଥା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। କେମିତି ଆମେ ଆମର ଆଜ୍ଞା ଫେରେ ଗାଁର ଆମେ ବାଇଗଣ ଚାଷୀ। ଆମେ ଲଗେଇଥିଲୁ ଆଜ୍ଞା 5 ଏକର, 10 ଏକର ନାଗି ଆମେ ବାଇଗଣ ଚାଷୀ। ଓଡ଼ସିଙ୍ଗା ବୋଲେ ଗାଁ, ଓଡ଼ିସିଙ୍ଗା ବୋଲେ ସମସ୍ତେ ଜାଣନ୍ତି। ଆମ ନରସିଂହପୁର ପଞ୍ଚାୟତରେ ବ୍ଲକ ସାରା ଓଡ଼ସିଙ୍ଗା ବାଇଗଣ ଚାଷୀ ବୋଲି। ପୋଟଳ, କାଙ୍କଡ଼, ବାଇଗଣ ଯେତେ କରିଥିଲୁ ସବୁ ଆଜ୍ଞା ବନ୍ୟା ବର୍ଷ ବୁଡ଼ିକି ବର୍ଷ ପଚ ହେଇଗଲାଣି। ଧାନ ଫାନ ଯାହା ହେଇଥିଲା ସବୁ ଆଜ୍ଞା ପଚିକି ନଷ୍ଟ ହେଇଗଲାଣି। ଅନ୍ୟପଟେ ଆସନ୍ତାକାଲି ହୀରାକୁଦରୁ 40ଟି ଗେଟ୍ର ବନ୍ୟାଜଳ ଆସି ପହଞ୍ଚିବା ପରେ ପରିସ୍ଥିତି ଅସମ୍ଭାଳ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଉକ୍ତ ଅଞ୍ଚଳର ଶହ ଶହ ହେକ୍ଟର ଚାଷ ଜମିରେ ଛାତିଆ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେବା ଫଳରେ ପନିପରିବା ଓ ଫସଲ ସହିତ ଧାନ ଫସଲ ବ୍ୟାପକ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ଏବେ ଚିନ୍ତାରେ ଚାଷୀ। ନରସିଂହପୁରରୁ ଶ୍ୱେତା ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଇନ୍ ଓଡ଼ିଶା।